ମୁଣ୍ଡ ଟେକିଲାଣି ସ୍କୁଲ ବନ୍ଦ ପ୍ରସଙ୍ଗ। ସମଗ୍ର ରାଜ୍ୟରେ ତେଜିଲାଣି ବିରୋଧର ସ୍ୱର, ଛାତ୍ରଛାତ୍ରୀ, ଅଭିଭାବକ, ଛାତ୍ର ସଂଗଠନଙ୍କ ବିରୋଧ। ଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି କିଭଳି ଢଙ୍ଗରେ ସ୍କୁଲ ବନ୍ଦକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ। ଅଣ୍ଡା ଚାଉଳ ନିଅ, ଆମକୁ ଆମ ବିଦ୍ୟାଳୟ ଫେରାଇ ଦିଅ ବୋଲି ଗୁହାରି କରୁଛନ୍ତି ଛାତ୍ରଛାତ୍ରୀ। ସେହିପରି ଏ ହେଉଛି ବ୍ରହ୍ମପୁରର ଦୃଶ୍ୟ, ଯେଉଁଠି ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଆଶାୟୀ ଶିକ୍ଷକ ସଂଘ। ଗଞ୍ଜାମ ଜିଲ୍ଲାରେ ପାଖାପାଖି 433 ସ୍କୁଲକୁ ବନ୍ଦ ଓ ମିଶ୍ରଣ କରିବା ପାଇଁ ଯାଉଛନ୍ତି ସରକାର, ଯାହାକୁ ବିରୋଧ କରିଛି ଆଶାୟୀ ଶିକ୍ଷକ ସଂଘ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେଲେ ଭୁଶୁଡ଼ି ପଡ଼ିବ ଶିକ୍ଷା ବ୍ୟବସ୍ଥା। ଖାଲି ଏତିକି ନୁହେଁ, ଏହାସହ ବୃଦ୍ଧି ପାଇବ ବେକାରୀ ଶିକ୍ଷିତଙ୍କ ସମସ୍ୟା। ତେବେ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କନିଷ୍ଠ ଆଶାୟୀ ଶିକ୍ଷକ। ଅଣ୍ଡା ନିଅନ୍ତୁ, ଚାଉଳ ନିଅନ୍ତୁ, ଆମ ସ୍କୁଲ ଫେରାଇ ଦିଅନ୍ତୁ। ଆମେ ସେ 2 କିଲୋ 3 କିଲୋ ମାଟର ଦୂରକୁ ଯାଇପାରିବୁନି, କାହିଁକି ନା ସେଠି ଆମେ ଡର ମାଡ଼ୁଛୁ, ଗୋଟେ ପିଲା ଏଇଟା ଆକ୍ସିଡେଣ୍ଟ ହେଇସାରିଲାନି। ଆମ ବାପା ମା' ତ ଘରେ ରହୁନାହାନ୍ତି, ସେ ବିଲକୁ ପଳେଇଯିବ ଚାଷ କରିବା ପାଇଁ, ଆମେ ଯାଇପାରିବୁ ଏତେ ବାଟ? ଆସିଲା ବେଳକୁ କିଏ ଆଣିବ, ଗଲା ବେଳେ କିଏ ନେଇକି ଯିବ? ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛି, ତାକୁ ପ୍ରତ୍ୟାହାର କରିବା। ଆମର ରୋଗିଣା ମାଆକୁ, ଆମର ରୋଗିଣା ମାଆକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେବା ବଦଳରେ ମଶାଣିକ ନେଇ ପଡ଼ିଦେବ ବୋଲି କହୁଛି। ଗଭର୍ଣ୍ଣମେଣ୍ଟର ସ୍କୁଲର କ୍ୱାଲିଟି କାହିଁକି କମିଲା, କ୍ୱାଲିଟି ଏଜୁକେସନ କାହିଁକି ମିଳିପାରିଲାନି, ସେଥିପାଇଁ ଦାୟୀ କିଏ? କେବଳ ସରକାର ଦାୟୀ। ରାଜ୍ୟରେ ବନ୍ଦ ହେବା ପାଇଁ ଯାଉଛି ପ୍ରାୟ 14,000 ଅଧିକ ସରକାରୀ ବିଦ୍ୟାଳୟ। ପିଲା ନ ହେଉଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ପାଠପଢ଼ା ଓ ପରିବେଶ ସୃଷ୍ଟି କରିବା। ସରକାରଙ୍କ ଯୁକ୍ତି ମୁତାବକ ସର୍ବନିମ୍ନ ନାମଲେଖା ଥିବା ବିଦ୍ୟାଳୟଗୁଡ଼ିକ ସ୍ୱଚ୍ଛ ଓ ସମୂହ ସହମତି କ୍ରମେ ପାଖ ବିଦ୍ୟାଳୟରେ ମିଶ୍ରଣ ହେବ। ଅଣ ଅନୁସୂଚିତ ଓ ଅନୁସୂଚିତ ଅଞ୍ଚଳର ୟୁପି ଏବଂ ଉଚ୍ଚ ବିଦ୍ୟାଳୟ ପାଇଁ 20 କିମ୍ବା ତାଠାରୁ କମ୍ ଉପସ୍ଥାପନା ଥିବା ବିଦ୍ୟାଳୟ ନିକଟ ଯେକୌଣସି ଦୂରତାରେ ଥିବା ବିଦ୍ୟାଳୟରେ ମିଶିବ। ସେହିପରି ଅଣ ଅନୁସୂଚିତ ଅଞ୍ଚଳରେ ପ୍ରାଇମେରୀ ସ୍କୁଲରେ 40ରୁ କମ୍ ଏବଂ ଅନୁସୂଚିତ ଅଞ୍ଚଳରେ 25ରୁ କମ୍ ଉପସ୍ଥାପନା ଥିବା ବିଦ୍ୟାଳୟଗୁଡ଼ିକ 1 କିଲୋମିଟର ଦୂରତା ଭିତରେ ବିଦ୍ୟାଳୟରେ ମିଶ୍ରଣ ହେବ। ବନ୍ଦ ସ୍କୁଲର ସ୍ଥାବର ଅସ୍ଥାବର ସମ୍ପତ୍ତି ଯଥା ରେକର୍ଡ, ଷ୍ଟେଟସ୍ ଆକାଉଣ୍ଟ ଆଦି ମୁଖ୍ୟ ସ୍କୁଲକୁ ସ୍ଥାନାନ୍ତର ହେବ। ବନ୍ଦ ସ୍କୁଲର ସମସ୍ତ ସମ୍ପତ୍ତି, ବିଲ୍ଡିଂଗୁଡ଼ିକ ପଞ୍ଚାୟତ, ପଞ୍ଚାୟତ ସମିତି, ଅର୍ବାନ ଲୋକାଲ ବଡିକୁ ହସ୍ତାନ୍ତର କରାଯିବ। ସେପଟେ ସ୍କୁଲ ବନ୍ଦ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଦିଗରେ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଘରୋଇ ସ୍କୁଲ ପ୍ରୀତିରେ ରାଜ୍ୟ ସରକାର ଅଛନ୍ତି ବୋଲି କହିଛି ଅଭିଭାବକ ମହାସଂଘ। ବିଲୋ 20 ଯେଉଁଗୁଡ଼ିକ ଅଛନ୍ତି ଏବଂ ଯେଉଁଗୁଡ଼ିକ କୋଷ୍ଟାଲରେ ବିଲୋ 40 ଯେଉଁ କଥାଗୁଡ଼ିକ ଅଛନ୍ତି ସେଗୁଡ଼ିକ ଆଇଡେଣ୍ଟିଫାଏ କରାଯାଇଛି। ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ, ଗୁଣାତ୍ମକ ଶିକ୍ଷା ଦେବା ସରକାରଙ୍କର ଉଦ୍ଦେଶ୍ୟ। ତେଣୁ ଯେଉଁଠି ନ୍ୟାସନାଲ ହାଇୱେ ପାର ହେବା ପାଇଁ ଅଛି, ନଈ ପାର ହେବା ପାଇଁ ଅଛି, ଯେଉଁଠି ନାଳ ପାର ହେବା ପାଇଁ ଅଛି, କେଉଁଠି ହିଲି ଏରିଆ ଅଛି, ଘଟଣା ଅଛି, ପାହାଡ଼ିଆ ଅଛି, ତେଣୁ ଏସବୁ ଜାଗାଗୁଡ଼ିକରେ ମଧ୍ୟ 20ରୁ କମ୍ ପିଲା ଥିଲେ ମଧ୍ୟ ସ୍କୁଲ ରହିବ। ସ୍କୁଲଗୁଡ଼ିକ ସରକାର ବନ୍ଦ କରିବାକୁ ଯାଉଛନ୍ତି ବର୍ତ୍ତମାନ, ସେ ସ୍କୁଲଗୁଡ଼ିକ କାହିଁକି ପିଲା ହେଇନାହାନ୍ତି ତାର ତର୍ଜମା କେବେ କରିଛନ୍ତି କି? ଯଦି ଆପଣ ଗୋଟେ ଇଲିଗାଲ ସ୍କୁଲକୁ ବନ୍ଦ ନ କରି ଗୋଟେ ଲିଗାଲ ସ୍କୁଲକୁ କେମିତି ବନ୍ଦ କରୁଛନ୍ତି? ଯେଉଁଠି ସ୍କୁଲ ଗୁଡ଼ିକ ବନ୍ଦ ହେଇଛି ସେଠି ଅଭିଭାବକମାନଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ, ଯଦି ତାଙ୍କର ସମ୍ମତି ହେଲା, ସବୁ କଥାକୁ ବିଚାରକୁ ନିଆଗଲା, ତାହେଲେ ଆପଣ ସେ ସ୍କୁଲକୁ ବନ୍ଦ କରନ୍ତୁ। ଶିକ୍ଷକ ହୁଅନ୍ତୁ, ଅଣଶିକ୍ଷକ କର୍ମଚାରୀ ହୁଅନ୍ତୁ, ବିଜ୍ଞାନାଗାର କର୍ମଚାରୀ ହୁଅନ୍ତୁ, ମିନିଷ୍ଟ୍ରିଆଲ ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କର ଚାକିରି ସତ୍ତାବଳୀ ଯେମିତି ସୁରକ୍ଷିତ ରହେ, ସେଇ ସ୍କୁଲଟା ଯେଉଁ ସ୍କୁଲରେ ମର୍ଜର ହେବ ସେଇଟା ଅନ୍ତତଃ 2 କିଲୋମିଟରରୁ ଅଧିକ ଦୂରତା ନ ହୋଇଥାଉ, ତାହାକି ସେମାନେ ଯାତାୟାତ କରିପାରିବେ ଅନାୟାସରେ, ଏବଂ ଯେଉଁ ସ୍କୁଲ ସହିତ ମର୍ଜର ହେବ ସେଇ ସ୍କୁଲର ଭିତ୍ତିଭୂମିଟା ଠିକ୍ ଥିବା ଦରକାର, ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ଥିବା ଦରକାର, ଆପଣଙ୍କର କ୍ଲାସରୁମ୍ ଥିବା ଦରକାର, ଲାବୋରେଟୋରୀ ଥିବା ଦରକାର, ପ୍ଲେଗ୍ରାଉଣ୍ଡ ଥିବା ଦରକାର, ବାଥରୁମ୍ ଥିବା ଦରକାର, ଏହିସବୁ ଜିନିଷ ଥିବା ଦରକାର। ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ଏବେ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ, ଅଭିଭାବକ ସଂଘ, ଛାତ୍ର ସଂଗଠନ ବିରୋଧ ପ୍ରଦର୍ଶନ କରିବା ପାଇଁ ଦେଇଛନ୍ତି ଚେତାବନୀ। କେନ୍ଦ୍ରାପଡ଼ାରୁ ସନ୍ତୋଷ ଜେନା, ବ୍ରହ୍ମପୁରରୁ ପୀତାମ୍ବର ନାହକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।